ଜୟ ଜଗନ୍ନାଥ ସାଙ୍ଗମାନେ, ରୀନା ଓଡ଼ିଆ କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ପୁରୀର ରେସିପି ସେୟାର କରିବି। ପୁରୀ ସମସ୍ତଙ୍କୁ ଭଲ ଲାଗେ। ଚାଲନ୍ତୁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ଗୋଟେ ବଡ଼ ବାଉଲ୍ ନେଇଛି। ବାଉଲ୍ ଏଠି ମୁଁ 250 ଗ୍ରାମର ଅଟା ଦେଇଦେଲି। ଆମେ ଯେଉଁ ଅଟାରେ ରୁଟି ତିଆରି କରୁ, ସେଇ ଅଟା ମୁଁ ଦେଇଦେଲି। ଏବେ ମୁଁ 150 ଗ୍ରାମର ମଇଦା ଦେଇଦେଲି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏବେ ମୁଁ 1 ଚାମଚ ରିଫାଇନ୍ ତେଲ ଦେଇଦେଲି। ଏବେ ଆମେ ତେଲକୁ ଅଟାକୁ ଭଲ ଭାବେ ଗୋଳେଇ ଦେବା ଆମେ। ଆପଣମାନେ ଦେଖିପାରୁଥିବେ, ଅଟା ତେଲକୁ ମୁଁ ଏଠି ଗୋଳେଇ ଦେଲି। ଏବେ ମୁଁ ଆବଶ୍ୟକ ଅନୁଯାୟୀ ପାଣି ଦେଇକରି ଚକଡ଼ା ବନେଇ ନେବା ଆମେ। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ଚକଡ଼ି ନେଲି ଅଟାକୁ। ଏବେ ଚାଲନ୍ତୁ ଆମେ ଗୋଳା ପ୍ରସ୍ତୁତ କରିନେବା। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ଗୋଳା ବଳି ନେବି। ରୁଟି ପାଇଁ ଟିକେ ବଡ଼ ବଡ଼ ଦରକାର, ଯେହେତୁ ଆମେ ପୁରୀ ବନାଉଛେ, ସେଥିପାଇଁ ଆମେ ଛୋଟ ସାଇଜର ଏଠି ବନେଇ ନେବା। ଆପଣମାନଙ୍କୁ ଯେଉଁଭଳି ପସନ୍ଦ, ଯେଉଁଭଳି ଯେତିକି ବଡ଼ ପସନ୍ଦ ସେତିକି ବଡ଼ କରିପାରିବେ। ଏବେ ମୁଁ ଗୋଟେ ପୁରୀକି ବେଲି ନେଉଛି, ଆପଣମାନେ ଦେଖିପାରୁଥିବେ। ଏମିତି ଅଟା ଦେଇ ଅଳ୍ପ ଅଳ୍ପ ଆମେ ଏମିତି ପୁରୀକି ବେଲି ନେବା। ସମାନ ସାଇଜର ସବୁ ଚାରିପଟ ଗୋଟେ ସେମ୍ରେ ଆମେ ବେଲି ନେବା। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ଗୋଟେ ପଟ ରୁଟି ପୁରୀକି ବେଲି ନେଲି, ଆଉ ଗୋଟେ ପୁରୀକି ମଧ୍ୟ ବେଲୁଛି। ଆପଣମାନେ ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ସମାନ ସାଇଜର ସବୁ ପୁରୀକି ମୁଁ ବେଲି ନେଲି। ଏବେ ମୁଁ ଗ୍ୟାସ୍ ଉପରେ ଗୋଟେ କଢ଼େଇରେ ଆଗରୁ ତେଲ ଗରମ କରିଦେଇଥିଲି। ଏବେ ଚାଲନ୍ତୁ ଆମେ ପୁରୀକି ଛାଣି ନେବା। ଆପଣମାନେ ଦେଖିପାରୁଥିବେ, ପୁରୀ ଏଠି ଆମର କେତେ ବଢ଼ିଆ ମଜାରେ ଫୁଲୁଛି। ଆପଣମାନେ ଦେଖିପାରୁଥିବେ, ଗୋଟେ ପଟ ପୁରୀ ହେଇଗଲା। ଏଠି ମୁଁ ପ୍ଲେଟ୍କୁ କାଢ଼ିଦେଲି। ଆଉ ଗୋଟେ ପୁରୀକି ମଧ୍ୟ ଏମିତି ମୁଁ ଛାଣିନେଲି। ଆପଣମାନେ ଦେଖିପାରୁଥିବେ, ଏ ପୁରୀ ସବୁ ନରମ ହେଇଛି। ଆପଣ ଏ ପୁରୀ ରେସିପି ନିଶ୍ଚୟ ବନାନ୍ତୁ ଘରେ। ଏ ପୁରୀ ସହିତ ମଟର ତରକାରୀ କିମ୍ବା ଆଳୁ କଷା କିମ୍ବା ଡାଲମାରେ ଖାଇବା ପାଇଁ ସମସ୍ତଙ୍କୁ ପସନ୍ଦ ଆସିବ। ଆପଣ ଏ ରେସିପିକି ନିଶ୍ଚୟ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ। ଆପଣମାନେ ଦେଖିପାରୁଥିବେ, ଏଠି ମୋର ପୁରୀ ଗୁଡ଼ା କେମିତି ଫୁଲୁଛି। ଏବେ ମୁଁ ସବୁ ପ୍ଲେଟ୍କୁ ସବୁ ଗୁଡ଼ାକ ପୁରୀ ମୁଁ ଛାଣି ନେଲି। ଏଠି ଆପଣମାନେ ଦେଖିପାରୁଥିବେ, ପୁରୀ ସାଙ୍ଗରେ ଖାଇବା ପାଇଁ ମୁଁ ଆଳୁ କଷା ନେଇଛି। ଆପଣ ମଟର ତରକାରୀ କିମ୍ବା ଛଙ୍କା ତରକାରୀ କିମ୍ବା ଡାଲମା ନେଇପାରିବେ। ମୋର ରେସିପି ଯଦି, ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।